ଏ ଷ୍ଟୋରିଟା ହେଉଛି ଏବେ 8-10 ଦିନ ତଳର। ଏଇ କିଛି ଦିନ ତଳେ ଆମ ପଞ୍ଚାୟତ ହାଇସ୍କୁଲରେ ଏକ ଚିତ୍ର କମ୍ପିଟିସନ ହଉଥିଲା। ଆମ ପଡ଼ିଶା ଘରେ ଗୋଟେ ଝିଅ ରହୁଛି, ସିଏ ବି ସେଇ ହାଇସ୍କୁଲରେ 10ମ କ୍ଲାସରେ ପଢ଼େ। ଏ ଭିଡ଼ିଓ ପାଇଁ ତା ନାଁ ଦବା ଏଣ୍ଡୁଅ। ଏଣ୍ଡୁଅ କ'ଣ କଲା ନା, ଚିତ୍ର କମ୍ପିଟିସନରେ ସ୍କୁଲରେ ଫାଷ୍ଟ ହେବା ପାଇଁ ସିଏ ମୋତେ ଚିତ୍ର ଆଙ୍କିବାକୁ କହିଲା। ମୋତେ କହିଲା, ତୁ ମୋର ଚିତ୍ର ଆଙ୍କି ଦିଏ, ମୁଁ ଫାଷ୍ଟ ହେଇଯିବି। ମୁଁ ହେଉଛି ପୁରୁଣା ଖେଳାଳି। 5-7 ବର୍ଷ ତଳେ ଅଷ୍ଟମ ନବମରେ ପଢ଼ିଲା ସମୟରେ ବହୁତ ଗଜବ ଚିତ୍ର ଆଙ୍କୁଥିଲି, କ୍ଲାସରେ ଫାଷ୍ଟ ହେଉଥିଲି। ଏବେ ଆଙ୍କିଲେ ଯଦି ଗୋଟେ ଘୋଡ଼ାକୁ ଆଙ୍କୁଛି, ସିଏ ଗଧ ହେଇଯାଉଛି। ଏବେ ପୁରା କଦର୍ଯ୍ୟ ଚିତ୍ର ଅଙ୍କାଳି ହେଇସାରିଲାଣି। ସିଏ ଯେତେବେଳେ କହିଲା ତୁ ଆଙ୍କିଦେ, ମୁଁ କହିଲି ମୋ ଦ୍ୱାରା ହବ ନାହିଁ, ମୋତେ ବି ସମୟ ନାହିଁ, ତୁ ତୋ କାମ କର। ସମସ୍ତେ ନିଜ ନିଜର ତିଆରୁଛନ୍ତି, ତୁ ବି ତିଆର। ତୋ ବେଳାରେ ଥିବ ଯଦି ପରିଶ୍ରମ କରିବୁ, ଫାଷ୍ଟ ହେଇଯିବୁ। ମୁଁ ଯେତେବେଳେ ଚିତ୍ର ଆଙ୍କିବାକୁ ମନା କରିଦେଲି, ଏଣ୍ଡୁଅ ତା ବଡ଼ ଭାଇକି ପଠେଇଲା। ତା ବଡ଼ ଭାଇ ମୋତେ ରିକ୍ୱେଷ୍ଟ କଲା, ମୁଁ ପୁଣି ମନା କରିଦେଲି। ତାପରେ ଏଣ୍ଡୁଅ ତା ସାନ ଭାଇକି ପଠେଇଲା। ସିଏ ପୁଣି ଆସିଲା ରିକ୍ୱେଷ୍ଟ କରିବାକୁ, ମୁଁ ପୁଣି ମନା କରି, ତାପରେ ପୁଣି ମାନିଲାନି, ତା ସାଙ୍ଗମାନଙ୍କୁ ପଠେଇଲା ରିକ୍ୱେଷ୍ଟ କରିବାକୁ। ମୁଁ କହିଲି, ଆବେ ନାଇଁରେ, ମୋ ଦ୍ୱାରା ହବ ନାହିଁ, 5-7 ବର୍ଷ ତଳୁ ଚିତ୍ର ଛାଡ଼ି ସାରିଲାଣି, କାହିଁ ମୋତେ ସତଉଛ? ତାପରେ କ'ଣ କଲା ନା, ସେ ତା ବାପାକୁ ଆମ ଘରକୁ ପଠେଇଲା। ତା ବାପା ଆଉ ଆମ ବାପା ଦିହେଁ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଆମ ବାପା କହିଲେ, ପୁଅ, ତା ବାପା ଆସିକି କହିଲେଣି, ତାର ଛୋଟ ଚିତ୍ରଟା କରିଦେ, କେତେ ମଜା ସମୟ ଲାଗିବ? ମୁଁ ଆମ ବାପାଙ୍କ କଥାକୁ କେବେ ବି କାଟି ପାରିବିନି, ଭାରି ଷ୍ଟ୍ରିକ୍ଟ ଲୋକ। ବାଧ୍ୟ ହୋଇକି କରିବାକୁ ପଡ଼ିଲା। ରାତି 10ଟାରେ ମୋତେ ଆଣିକି ସେ ଚିତ୍ର କାଗଜ ଦେଲେ, ପେନସିଲ ଦେଲେ, ରବର ଦେଲେ। ମୁଁ ରାତି ଯାକି ବସିକି ଚିତ୍ର ଆଙ୍କିଲି। ରାତି ଯାକି ମନ ଧ୍ୟାନ ପ୍ରାଣ ଦେଇ ମୁଁ ମୋର ବେଷ୍ଟ ଦେଇକି ଚିତ୍ରଟା ଆଙ୍କିଲି। ସକାଳ ହେଲା। ସକାଳୁ ସକାଳୁ ତା ବାପା ଆସି ଆମ ଘରୁ ସେ ପେଣ୍ଟିଂଟାକୁ ନେଇଗଲା। ମୁଁ ମନେ ମନେ ଭାବିଲି, ଏତେ ସମୟ ଦେଇକି ଏତେ ବ୍ରିଲିଆଣ୍ଟ ଚିତ୍ର ଆଙ୍କିଛି, ମାନେ ଏ ସ୍କ୍ରିନରେ ଦେଖିପାରୁଥିବ, ନିଶ୍ଚୟ ଏଣ୍ଡୁଅ ଫାଷ୍ଟ ହବ, ମୋତେ କିଛି ପ୍ରଶଂସା କ୍ରେଡିଟ୍ ମିଳିବ। ମୁଁ ମୋ କାମରେ ପୋଖରୀ ଗଲି ହେରି। ସନ୍ଧ୍ୟା ବେଳକୁ ଆସିଲି, କମ୍ପିଟିସନ୍ ସରିଯାଇଥିଲା। ତାଙ୍କ କ୍ଲାସମେଟ୍ ପିଲାଙ୍କୁ ଦେଖିଲି, ସ୍କୁଲରୁ ଆସିଛନ୍ତି ହେରି ଫଙ୍କସନ୍ ଆଟେଣ୍ଡ କରି। ତାଙ୍କୁ ପଚାରିଲି, ଆମ ଗାଁର କିଏ ଚିତ୍ର ଅଙ୍କନରେ ଫାଷ୍ଟ ହେଇଛି କି? ସେପଟୁ ରିପ୍ଲାଏ ଆସିଲା, ନାଇଁରେ କାହ୍ନା ଭାଇ, ଆମ ଗାଁରେ କେହି ଫାଷ୍ଟ ତ ହେଇନାହାନ୍ତି, କିନ୍ତୁ ଜଣେ ଲାଷ୍ଟ ହେଇଛି, ଯାହାକୁ ତୁ ଚିତ୍ର ଆଙ୍କିକି ଦେଇଥିଲୁ। ଏଣ୍ଡୁଅ ଲାଷ୍ଟ ହେଇଛି। ଆବେ, ମୁଁ ମନା କରୁଛି ମୋ ଦ୍ୱାରା ହବନି, କାହିଁକି ଦଉଥିଲ? ଠିକ ହେଇଛି।